ଆପଣମାନେ ଭାରତର ଶେଷ ଗାଁ ମାନା ଗାଁକୁ ମଧ୍ୟ ଯାତ୍ରା କରିପାରିବେ। ମାନା ଗାଁ ହେଉଛି ଭାରତର ଶେଷ ଗାଁ। ବିଶ୍ୱାସ କରାଯାଏ କି ଏହିଠାରେ ହିଁ ରହିଛି ସ୍ୱର୍ଗକୁ ଯିବାର ରାସ୍ତା। ହଁ ଦର୍ଶକ ବନ୍ଧୁ, ପୌରାଣିକ କଥାବସ୍ତୁ ହିସାବରେ ପାଣ୍ଡବମାନେ ମଧ୍ୟ ଏହି ରାସ୍ତା ଦେଇ ସ୍ୱର୍ଗକୁ ଯାତ୍ରା କରୁଥିଲେ। ଭାରତ ଏବଂ ଚୀନ ସୀମାରେ ରହିଛି ଭାରତର ଶେଷ ଗାଁ ମାନା। ଏହି ଗାଁ ପରଠୁ ଆରମ୍ଭ ହୋଇଯାଏ ଚୀନ ସୀମା। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଗାଁ କୌଣସି ପର୍ଯ୍ୟଟନ ସ୍ଥଳୀଠାରୁ ବି କମ୍ ନୁହେଁ ଆଜ୍ଞା। କୁହାଯାଏ ଏହି ଗାଁ ମହାଭାରତ ସମୟରୁ ଏଠାରେ ରହିଆସିଛି ଏବଂ ଏହାର ପୌରାଣିକ ନାମ ହେଉଛି ମଣିଭଦ୍ର। ବଦ୍ରିନାଥ ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଏଥିସହିତ ଏଠାରେ ଭାରତର ଶେଷ ଦୋକାନ, ଚାଇନା ସୀମାକୁ ଲାଗିଥିବା ଏକ ଦୋକାନ ରହିଛି। ଏ ହେଉଛି ଭାରତର ଶେଷ ଦୋକାନ। ଉତ୍ତରାଖଣ୍ଡର ଚାମେଲି ଜିଲ୍ଲାରେ ରହିଛି ଏହି ଦୋକାନ। ଏଠାରୁ ହିଁ ଭାରତର ସୀମା ଶେଷ ହୋଇଛି। ଏଠାରେ କପେ ଚା ପିଇବା ବେଶ ମୂଲ୍ୟବାନ ବୋଲି ବିବେଚନା କରାଯାଏ। ଆପଣମାନେ ନିହାତି ଥରେ ଏଭଳି ଜାଗାକୁ ବୁଲି ଆସନ୍ତୁ, ଦେଖିବେ କେତେ ଶାନ୍ତି ମିଳିବ। ଆଉ ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ ମଧ୍ୟ କରନ୍ତୁ।